ମୃତ ବ୍ୟକ୍ତି ନାମରେ ଘର ମିଳୁଛି, ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଉଛି, ଆଉ ମୃତ ବ୍ୟକ୍ତି ଘର ବି କରୁଛନ୍ତି। ଆବାସ ଯୋଜନାରେ ମହାଘଟଣାର ହୋଇଛି ପର୍ଦ୍ଦାଫାଶ। ମୟୂରଭଞ୍ଜ କପ୍ତିପଦା ବ୍ଲକ ବଡ଼ ଖୋଲାଣ୍ଡି ପଞ୍ଚାୟତରେ ଆବାସ ଯୋଜନାରେ ହୋଇଥିବା ମହାଘଟଣାରେ ସରକାରୀ ତଥ୍ୟ ଆସିଛି ସାମ୍ନାକୁ। ବଡ଼ ଖୋଲାଣ୍ଡି ଗ୍ରାମର ଭଗବାନ ବେହେରା 2015 ଏପ୍ରିଲ 15 ତାରିଖରୁ ମୃତ୍ୟୁବରଣ କଲେଣି। ହେଲେ ତାଙ୍କ ନାମରେ 2020 ନଭେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି, ଯାହାକି ସରକାରଙ୍କ ଅନଲାଇନ୍ ରିପୋର୍ଟରୁ ଉକ୍ତ ତଥ୍ୟ ସ୍ପଷ୍ଟ ଜଣାପଡ଼ିଛି। ଏପରିକି ଯେଉଁଠାରେ ଘର ହେବ ସେଠାରେ ତାଙ୍କ ସ୍ତ୍ରୀଙ୍କୁ ଛିଡ଼ା କରାଯାଇ ଫଟୋ ମଧ୍ୟ ଉଠାଯାଇଛି। ଭଗବାନ ମୃତ୍ୟୁବରଣ କରିବାର 6 ବର୍ଷ ପରେ ମଧ୍ୟ ତାଙ୍କ ନାମରେ ଘର ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ବଡ଼ ଖୋଲାଣ୍ଡି ପଞ୍ଚାୟତ ସାନ ଖୋଲାଣ୍ଡି ଗ୍ରାମର ପେଚନ ମଣିଦାସ, ଯିଏକି 2019 ମେ 23 ତାରିଖରେ ମୃତ୍ୟୁବରଣ କରିଛନ୍ତି। ହେଲେ ସରକାରଙ୍କ ଅନଲାଇନ୍ ରିପୋର୍ଟର ତଥ୍ୟ ଅନୁସାରେ ପେଚନମଣିଙ୍କୁ 2019 ଡିସେମ୍ବର 13 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି। ମୋର ଆସି ବୋଲି ପରା କହିକି ଫଟୋ ଉଠେଇ ନେଇଛନ୍ତି। ସେଇ ଝିଅ ପୁଅ ଦୁଇ ଜଣ ଆସିଥିଲେ କି ମୁଁ ଆଉ ତାଙ୍କୁ ଚିହ୍ନିଛି ନା। ପଇସା ପତ୍ର କିଛି ନେଇଯାଇଛନ୍ତି 2019ରେ ମା ମରିଯାଇଛନ୍ତି, କେହି ହିସାବରେ ଆସିଲା କ'ଣ ହେଲା ଆମେ ସେଇଭଳିଆ ଜାଣିନୁ। ଏହା ସହିତ 3 ଗୋଟି କିସ୍ତିରେ 1 ଲକ୍ଷ ଟଙ୍କା ମଧ୍ୟ ଆକାଉଣ୍ଟରୁ ଉଠିଛି। କେବଳ ସେତିକି ନୁହେଁ, ସେ ଘର କରୁଥିବାର ଫଟୋ ମଧ୍ୟ ରହିଛି। ଅନ୍ୟ ଜଣେ ହିତାଧିକାରୀ ହେଉଛନ୍ତି ବଡ଼ ଖୋଲାଣ୍ଡି ଗ୍ରାମର ବାଉରୀ ବନ୍ଧୁ ନାୟକ। ବଞ୍ଚିଥିବା ଅବସ୍ଥାରେ ତାଙ୍କ ନାମରେ ଘର ଆସିଥିଲା, ହେଲେ ଗତ 2020 ଜାନୁଆରୀ ମାସରେ ତାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ କଥା ହେଲା ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଆକାଉଣ୍ଟକୁ 2 ଗୋଟି କିସ୍ତିରେ 75,000 ଟଙ୍କା ପ୍ରଦାନ କରାଯାଇଥିବା ସରକାରୀ ରିପୋର୍ଟ କହୁଛି, ଏବଂ ଉକ୍ତ ଟଙ୍କା ଉଠାଯାଇ ଘର ହୋଇ ସମ୍ପୂର୍ଣ୍ଣ ଘରର ଫଟୋ ମଧ୍ୟ ସରକାରଙ୍କ ଅନଲାଇନ୍ ରିପୋର୍ଟରେ ରହିଛି। ଅନ୍ୟ ଜଣେ ହିତାଧିକାରୀ ହେଲେ ଜୟଖୁଣ୍ଟିଆ ଗ୍ରାମର ରାମଜିତ ମାଝି, ଯିଏକି 2020 ଅଗଷ୍ଟ ମାସରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ମଧ୍ୟ 2020 ମସିହା ଅକ୍ଟୋବର 31 ତାରିଖରେ 45,000 ଟଙ୍କା ଯାଇଛି, ଯାହାକି ସରକାରଙ୍କ ଅନଲାଇନ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଏହି ମହାଘଟଣା ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ ଏପରି କେବେ ବି ହୋଇନଥିବ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ବାଉରୀ ବନ୍ଧୁ ନାୟକ। ଆଚ୍ଛା, ତାଙ୍କ ନାଁରେ ଗୋଟେ ଘର ଆସିଥିଲା କୋଉ ମସିହାରେ? 19ରେ। 19ରେ ସେତେବେଳେ ସେ ଥିଲେ? ହଁ। ଆଚ୍ଛା, ଡେଥ୍ କେବେ ହେଲା ତାଙ୍କ? 11 ମାସ ହେଇଗଲାଣି। ଆଚ୍ଛା, ତାପରେ ସେ ଡେଥ୍ କଲା ପରେ ଘର ପାଇଁ ପଇସା ଆସିଲା? ହଁ। କୋଉ ଆକାଉଣ୍ଟକୁ ଆସିଲା? ତାଙ୍କରି ଆକାଉଣ୍ଟକୁ ଆସିଲା। ଆଚ୍ଛା, ଦେଖିବେ କେତେ ଟଙ୍କା ସେ ଆମାଉଣ୍ଟ ଆସିଛି? ଲକ୍ଷେ 30। ଲକ୍ଷେ 30, ଘର କମ୍ପ୍ଲିଟ୍ ହେଇଛି? ମଲା ଲୋକ ନାଁରେ ଯୋଉ ସାର୍ ଯାଇଛି ଘର ମରିଗଲା ପରେ ତାଙ୍କୁ ୱାର୍କ ଅର୍ଡର୍ ଦିଆହେଇଛି, ଦିଆ ହେଇନଥିବ ତାଙ୍କର ଲିଗାଲ୍ ୟାର୍ ଯିଏ ଥିବେ ତାଙ୍କ ତାଙ୍କୁ ଦିଆ ହେଇଥିବ। ଭଗବାନ ବେହେରା ଜଣେ ଲୋକ, ବଡ଼ ନାଁରେ ୱାର୍କ ଅର୍ଡର୍ ତ ନଥିବ, ତାଙ୍କରି ନାଁରେ ହିଁ ୱାର୍କ ଅର୍ଡର୍ ଅଛି, ତାଙ୍କ ନାଁରେ ହିଁ ସାଙ୍କ୍ସନ୍ ହେଇଛି ଘର, ତାଙ୍କୁ ୱାର୍କ ଅର୍ଡର୍ ଦିଆହେଇଛି, ତାଙ୍କୁ କୌଣସି ପେମେଣ୍ଟ ରିଲିଜ୍ ହେଇନି, ସେ ସାଙ୍କ୍ସନ୍ ହେଇନଥିବ ଘର ଖାଲି ହେଇନଥିବ। ତେବେ ମୃତ ବ୍ୟକ୍ତିଙ୍କ ନାମରେ ଆବାସ ଯୋଜନା ପ୍ରଦାନ କରାଯିବା ଏବଂ ହିତାଧିକାରୀଙ୍କ ମୃତ୍ୟୁ ପରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଏହା ତ ସ୍ପଷ୍ଟ କରୁଛି ଯେ ଏହି ପଞ୍ଚାୟତରେ ଆବାସ ଯୋଜନାରେ ହୋଇଛି ସାଂଘାତିକ ଘୋଟାଲା, ଯାହାକି ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛି ଏହି ମହାଲୁଟ୍। ଏଭଳି ମହାଘୋଟାଲା ବାବଦରେ ବିଡିଓ ପାର୍ଟି ନ ଖୋଲିବା ଘଟଣାରେ ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତିକୁ ଆହୁରି ସ୍ପଷ୍ଟ କରୁଛି। ତେବେ ଏହି ମହାଘୋଟାଲାର ଖୋଳତାଡ଼ ହେଲେ କିଏ କେତେ ଲୁଟୁଛି ଜଣାପଡ଼ିବ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।